ପ୍ରଥମ କଥା ହେଉଛି ସିନେମା ଅଲରେଡ଼ି ଆପଣମାନେ ଦର୍ଶକଙ୍କର ରିଆକ୍ସନ୍ ଦେଖନ୍ତୁ ଜଣାପଡ଼ିବ ଆପଣ ସିନେମା କେମିତି। ବାବୁସାନର ଚମତ୍କାର ଅଭିନୟ, ତା ସହିତ ତମନ୍ନା ଏବଂ ଅଶୋକ ସାର୍ଙ୍କର ଡିରେକ୍ସନ୍ ଏବଂ ପୁଣି ଥରେ ଆମର ମ୍ୟୁଜିକ୍ ଲୋକଙ୍କ ମନକୁ ଛୁଇଁ ସାରିଲାଣି। ସର୍ଜିକାଲ ଷ୍ଟ୍ରାଇକ୍, କୁଞ୍ଚମ କୁଞ୍ଚମ, ତୋ ମନର ତାଜମହଲରେ ଏବଂ ମୋତେ ତୁ ତୋ ମନର ଛିଟା ଛିଟା ବର୍ଷା କରିଦେ, ସବୁ ଗୀତ ଗୁଡ଼ିକ ଲୋକମାନଙ୍କୁ ପସନ୍ଦ ଆସିବା ଆରମ୍ଭ ହେଲାଣି ଏବଂ ବହୁତ ଖୁସି ଲାଗୁଛି। ଗୋଟେ ଫୁଲଟୁସ୍ ଏଣ୍ଟରଟେନମେଣ୍ଟ କମେଡ଼ି, ଫୁଲଟୁସ୍ କମର୍ସିଆଲ ୱିଥ୍ ମେଲୋଡ଼ି ସଙ୍ଗ, ମେଲୋଡ଼ିୟସ୍ ସଙ୍ଗସ୍, ଏମିତି ସବୁ ଗୋଟେ ପ୍ୟାକେଜ୍ ଅଛି ଏଇ ଫିଲ୍ମରେ। ହଁ, ପ୍ରଥମ ଥର ପାଇଁ ମଣ୍ଟୁ ଛୁରିଆଙ୍କୁ ମୁଁ ଏ ସିନେମାରେ ସ୍ଥାନ ଦେଇଛି ଏବଂ ସିଏ ବି କେତେ ଦୂର ପାସ୍ ଫେଲ୍ କରିଛନ୍ତି ଆପଣମାନେ ଜାଣିଥିବେ। ଲୋକମାନେ ଅଲରେଡ଼ି କୁଞ୍ଚମ କୁଞ୍ଚମ ଗୀତକୁ ବହୁତ ଭାବରେ ମାନେ ପ୍ରଶଂସା କରୁଛନ୍ତି, ବହୁତ ଭଲ ପାଉଛନ୍ତି। ତତେ ପ୍ୟାର କରିବି କୁଞ୍ଚମ କୁଞ୍ଚମ, ଓ ମାଇ ଜାନମ ଓ ମାଇ ଜାନମ। ବର୍ଷେ ତାରିଖକୁ ଆମେ ଇଣ୍ଟ୍ରୋଡ୍ୟୁସ୍ କରିଥିଲୁ ଟାଟୁଆଲିରେ, ତା ପର ବର୍ଷ ସ୍ୱୟଂକୁ ଆମେ ଆଣିଥିଲୁ ନୂଆ ଶାରୀରେ, ଏ ବର୍ଷ ମଣ୍ଟୁକୁ ନେଇ କାମ କଲୁ, ବହୁତ ଖୁସି ଲାଗୁଛି। ତ ପ୍ରିମିୟର ହେଉଛି, ବହୁତ ଭିଡ଼ ଅଛି କାରଣ ବାବୁସାନ ଓଡ଼ିଶାର ଜଣେ ସୁପରଷ୍ଟାର, ତା ସହିତ ଷ୍ଟାଇଲିଷ୍ଟ ଡିରେକ୍ଟର ଅଶୋକ ପତି ଅଛନ୍ତି ତରଙ୍ଗ ସିନେ ପ୍ରଡ଼କ୍ସନର। ଏଇ ମୁଭିରେ ମୁଁ ସବୁଥିରେ ଗୀତ ଲେଖେ, ଏଥର ତା ସହିତ ଡାଇଲଗ୍ ବି ଲେଖିଛି। ଅଶୋକ ପତି ସାର୍ଙ୍କ ସହିତ ପ୍ରଥମଥର ଡାଇଲଗ୍ କାମ କରିଛି, ତରଙ୍ଗରୁ ଆଗ ଡାଇଲଗ୍ କାମ କରିଛି। ବହୁତ ଏକ୍ସାଇଟେଡ଼୍ ଅଛି କାରଣ ଗୀତ ସବୁଥର ଗୀତ ଧରି ଆସିଛି, ଆମେ ଚେଷ୍ଟା କରିଛୁ ଗୀତ ଧରିବାକୁ, ଗୀତ ଧରିଛି ବି। ସର୍ଜିକାଲ ଷ୍ଟ୍ରାଇକ୍ ଅଛି, କୁଞ୍ଚମ କୁଞ୍ଚମ ଅଛି, ଆଉ ତାଜମହଲ ଗୀତ ଅଛି, ଓମନେ ଟୁପଟା ମେଘ ଗୀତ ଅଛି, ଅଭିଜ ମଜୁମଦାର ମୁଁ ଆମେ ଚେଷ୍ଟା କରିଛୁ କେମିତି ସବୁଥର ଗୀତଟେ ଏଥର ଗୀତ ହଟକେ ହେବ। ପରୀକ୍ଷା ଦେଇଛି, ଛାତି ଧଡ଼ଧଡ଼ କରିଛି କ'ଣ ରେଜଲ୍ଟ ହେବ ଦେଖା ହେବ। ଯେହେତୁ ଆପଣମାନେ ଦେଖୁଛନ୍ତି ଫିଲ୍ମର ନାଁ ହେଉଛି ଗୋଳମାଳ ଲଭ୍, ଏଥିରେ ବହୁତ ଗୋଳମାଳିଆ ଅଛି, ଲଭ୍ର ବହୁତ ଗୋଳମାଳିଆ ଅଛି, ସେଇ ଗୋଳମାଳିଆଟାକୁ ଆପଣ ଏନ୍ଜୟ କରନ୍ତୁ। ଲୋକମାନଙ୍କ ପାଇଁ ଗୋଟେ କେମିତି ଭଲ ସିନେମା ହେଇପାରିବ ସେଇ ଚେଷ୍ଟା କରିଛୁ, ଆଉ ଲୋକମାନେ ଯେଉଁ ଦାୟିତ୍ୱ ଦେଇଥିଲେ ତାକୁ କେମିତି ତୁଲାଇପାରିବୁ, ଲୋକମାନେ ଦେଖିବେ ଭଲ ଲାଗିବ ତାଙ୍କୁ, ଲୋକମାନଙ୍କୁ ନିଶ୍ଚିତ ଭଲ ଲାଗିବ। ଏବଂ ଏ ସିନେମାର ଗୋଟେ କଥା କହିବୁ, ସମ୍ପୂର୍ଣ୍ଣ ହସ କମେଡ଼ିର ସିନେମା, ଲୋକମାନେ ତାଙ୍କର ଦୁଃଖ କଷ୍ଟ ଭୁଲିକରି ଯେତିକି ସମୟ ପାଉଛନ୍ତି ସିନେମାଟି ଦେଖିବା ପାଇଁ ନିଶ୍ଚିନ୍ତ ଭାବରେ ତାକୁ ଦେଖିକି ଏନ୍ଜୟ କରିବେ, ନିଜ ଦୁଃଖକୁ ଭୁଲିବେ ଆଉ ପଇସା ହାସଲ ହେବ ବୋଲି କହିବେ। ବହୁତ ଖୁସି, ବହୁତ ଏକ୍ସାଇଟେଡ଼, ଏତେ ସୁନ୍ଦର ରେସ୍ପନ୍ସ ପାଇଁ ସମଗ୍ର ଓଡ଼ିଶାବାସୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ପ୍ରଥମେ ତାଙ୍କ ଆଶୀର୍ବାଦ, ତାଙ୍କ ଭଲ ପାଇବା ହିଁ ଆଗକୁ ନେଇ ଚାଲିଛି, ମୋତେ ଆହୁରି ପରିଶ୍ରମ କରିବା ପାଇଁ ଏନକରେଜ୍ କରୁଛି, ମୋତେ ଆମ ଫିଲ୍ମକୁ ଏତେ ଭଲ ପାଇବା ଦେଇଥିବ ଆପଣ। ମୁଭି ରିଲିଜ୍ ହେଇସାରିଛି, ସମସ୍ତଙ୍କର ଏକ୍ସାଇଟମେଣ୍ଟ ଦେଖିକି ବହୁତ ଭଲ ଲାଗୁଛି, ଆଣ୍ଡ ଆଇ ହୋପ୍ ଏ ଯେଉଁ କମେଡ଼ି ତଡ଼କା କମେଡ଼ି ଏଣ୍ଟାୟର କମ୍ପ୍ଲିଟଲି କମେଡ଼ି ଜେନର ମୁଭି ଯେ ଫାର୍ଷ୍ଟ ଟାଇମ୍ ପାଇଁ ତରଙ୍ଗ ସିନେମା ପ୍ରଡ଼କ୍ସନ୍ସ ରିଲିଜ୍ ହେଇଛି, ସମସ୍ତଙ୍କୁ ବହୁତ ଭଲ ଲାଗିବ। ଏଥର ସମସ୍ତେ ହଲ୍କୁ ଆସିକି ଫୁଲ୍ ଏନ୍ଜୟ କରିକି ହସିକି ଯିବେ। ଥ୍ୟାଙ୍କ ୟୁ। ବହୁତ ଏନ୍ଜୟ କରିଛି, ସୁପର ହିଟ୍ ବାବୁସାନ ମସ୍ତ।